ଦର୍ଶକ ବନ୍ଧୁ, ନମସ୍କାର। ମୁଁ କହୁଛି, ଆଜିଠାରୁ ଭଗବାନଙ୍କୁ ପୂଜା କରିବା ବନ୍ଦ କରିଦିଅ। ହଁ, ବନ୍ଦ କର, କରିଦିଅ। ରାଗ ଲାଗୁଛି କି? ଟିକେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ କାହାର ବିଶ୍ୱାସକୁ ଆଘାତ କରିବାକୁ ଚାହୁଁନି, କିନ୍ତୁ ଗୋଟିଏ ପ୍ରଶ୍ନ ଅଛି। କେବେ ଭଗବାନ ନିଜେ ଆସି କହିଛନ୍ତି କି, ମତେ ପୂଜା କର, ମତେ ଭୋଗ ଲଗାଅ, ମତେ ମହାନ ବନାଅ, ତାହେଲେ ତୁମର ସବୁ ଇଚ୍ଛା ପୂରଣ ହେବ? ଆପଣ ଗୀତା ଖୋଲି ଦେଖନ୍ତୁ, ଶ୍ରୀକୃଷ୍ଣ କଣ କହୁଛନ୍ତି। ସେ କହୁଛନ୍ତି, ଧର୍ମର ପଥରେ ଚାଲ, ସତ୍ୟ ଓ ନ୍ୟାୟକୁ ଅନୁସରଣ କର, ନିଷ୍କାମ କର୍ମ କର। କିନ୍ତୁ କେଉଁଠି କହିନାହାନ୍ତି ଯେ ଦିନ ସାରା କେବଳ ମୋର ପୂଜା କର। ତାହେଲେ ପ୍ରଶ୍ନ ଉଠୁଛି, ଭଗବାନଙ୍କ ଇଚ୍ଛା ସତରେ କଣ? ପୂଜା ନା ସତ୍କର୍ମ? ଭଗବାନଙ୍କୁ ଯଦି ବାପା ଭାବିବେ, ସେ ବାପା ପରି ଅନୁଭବ ହେବେ। ବନ୍ଧୁ ଭାବିବେ, ସେ ବନ୍ଧୁ ପରି ଲାଗେ। ଭାଇ ଭାବିବେ, ସେ ଭାଇ ପରି ସାଥ ଦେବେ। କାରଣ ଭଗବାନଙ୍କ ସହ ସମ୍ପର୍କ ଆଉ ଭକ୍ତିର, ଭୟର ନୁହେଁ। ଆଉ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସ୍ରଷ୍ଟା, ତାଙ୍କୁ କଣ ସତରେ ଆମ ଭୋଗ ଦରକାର? ଯେ ସମୁଦ୍ର, ଆକାଶ, ପୃଥିବୀ ଓ ସମସ୍ତ ଜୀବ ସୃଷ୍ଟି କରିଛନ୍ତି, ସେ କଣ ଆମ କ୍ଷୀରି, ଲଡୁ କିମ୍ବା ମିଠା ଉପରେ ନିର୍ଭର କରନ୍ତି? ନା, ଭୋଗ ଭଗବାନଙ୍କ ପାଇଁ ନୁହେଁ। ଭୋଗ ହେଉଛି ଭକ୍ତର ପ୍ରେମ, କୃତଜ୍ଞତା ଓ ସମର୍ପଣର ପ୍ରତୀକ। କିନ୍ତୁ ଯଦି ଭୋଗ ଲଗାଇ ବାହାରକୁ ଆସି ଆମେ ମିଛ କହିବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟାୟ କରିବା, ତାହେଲେ ସେଇ ପୂଜାର ମୂଲ୍ୟ କଣ? ଭଗବାନ ମନ୍ଦିରରେ ଅଛନ୍ତି, ଏହା ସତ। କିନ୍ତୁ ସେ କେବଳ ମନ୍ଦିରରେ ସୀମିତ ନୁହନ୍ତି। ସେ ପ୍ରକୃତିରେ ଅଛନ୍ତି, ସେ ମଣିଷର ଭଲ କାର୍ଯ୍ୟରେ ଅଛନ୍ତି, ସେ ଦୟା, ପ୍ରେମ, ସତ୍ୟରେ ଅଛନ୍ତି। ବୋଧ ହୁଏ ଭଗବାନଙ୍କୁ ସବୁଠାରୁ ଅଧିକ ଖୁସି କରୁଥିବା ଜିନିଷ ହେଉଛି ତାଙ୍କ ମୂର୍ତ୍ତି ଆଗରେ ହଜାରେ ଦୀପ ଜଳେଇବା ନୁହେଁ, ବରଂ ତାଙ୍କ ଦେଖାଇବା ପଥରେ ଗୋଟିଏ ସତ୍ୟ ପଦକ୍ଷେପ ନେବା। ଆପଣଙ୍କ ମତ କଣ? ଭଗବାନ ପୂଜା ଚାହାନ୍ତି ନା ସତ୍କର୍ମ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।